ପରିବହନ ନିୟମରେ ହେଉଛି ବାରମ୍ବାର ପରିବର୍ତ୍ତନ। ପୁରୁଣା ଗାଡି ନମ୍ବର ପ୍ଲେଟ ବଦଳ ଏବେ ବାଧ୍ୟତାମୂଳକ। କେନ୍ଦ୍ରର ନିୟମ ବ୍ୟବସାୟ ଭିତ୍ତିକ ଅଭିଯୋଗ। ଆନ୍ଦୋଳନ ପାଇଁ ସଜବାଜ ବିଭିନ୍ନ ସଂଗଠନ ଓ ଦଳ। ଗାଡିର ପୁରୁଣା ନମ୍ବର ପ୍ଲେଟର ସ୍ଥାନ ନେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ। ଦୁଇଚକିଆ ଗାଡିରେ ଦୁଇଟି ଏବଂ ତିନିଚକିଆ ଅଥବା ତାଠୁ ଅଧିକ ଚକ ବିଶିଷ୍ଟ ଗାଡିରେ ଲାଗିବ ତିନିଟି ନମ୍ବର ପ୍ଲେଟ। ହୋଲୋଗ୍ରାମ ବାରକୋଡ୍ ଏବଂ ଲେଜର ବାରକୋଡ୍ ବିଶିଷ୍ଟ ଏହି ନୂଆ ନମ୍ବର ପ୍ଲେଟ ଗାଡିକୁ ସୁରକ୍ଷା ପ୍ରଦାନ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ତେବେ ଏଥିରେ ପୁରୁଣା ଗାଡି ମାଲିକଙ୍କୁ ପୁଣି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଏଥିପାଇଁ କେବଳ ଅନ୍ଲାଇନ୍ରେ ଆବେଦନ କରିପାରିବେ ଗାଡି ମାଲିକ, ଯାହା ଆଉ ଏକ ସମସ୍ୟା। ଜୁନ୍ ପହିଲାରୁ ରାଜ୍ୟରେ ଏହି ବ୍ୟବସ୍ଥା ଆରମ୍ଭ ହେବାକୁ ଥିବାବେଳେ ଏହାକୁ ନେଇ ଆରମ୍ଭ ହୋଇଛି ବିରୋଧ। ନମ୍ବର ପ୍ଲେଟ ଷ୍ଟିକରିଂ କରି ବହୁ ପରିବାର ଚଳୁଥିବା ବେଳେ କେବଳ ଚାରିଟି ଭେଣ୍ଡରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହି ନୂତନ ନମ୍ବର ପ୍ଲେଟ ଆଦୌ ସୁରକ୍ଷିତ ନୁହେଁ ବୋଲି କହିଛି ଓଡ଼ିଶା ଷ୍ଟିକରିଂ ନମ୍ବର ପ୍ଲେଟ ସଂଘ। ସେପଟେ କେନ୍ଦ୍ର ସରକାରଙ୍କ ଏହି ବ୍ୟବସ୍ଥା କେବଳ ବଣି ମାରି ଝିଣ୍ଟିକା ପୋଷିବା ନୀତି ଛଡ଼ା ଆଉ କିଛି ନୁହେଁ। ଏହାକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ସମାଜବାଦୀ ପାର୍ଟି। ଇଏ ପ୍ରକୃତରେ କହିବାକୁ ଗଲେ ଯଦିଓ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପୁରୁଣା ଗାଡ଼ିରେ ଲାଗୁଛି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ସ୍ୱଚ୍ଛତା କରାଯାଉ, ତା ପରିବର୍ତ୍ତେ ଆମ ନମ୍ବର ପ୍ଲେଟ ଦୋକାନୀମାନଙ୍କୁ ଦିଆଯାଉ। କଥା ହେଉଛି କ'ଣ ନା, ଓପନ୍ ମାର୍କେଟ କରିଦିଆଯାଉ। ଅତି ବୃଦ୍ଧ ଲୋକଟିଏ, ସିଏ ଯିବ ଅନ୍ଲାଇନ୍ରେ ଆପ୍ଲାଏ କରିବ, ଅନ୍ଲାଇନ୍ ବାଲାକୁ 100-200 ଦେବ, ପୁଣି ଯାଇକି ନମ୍ବର ପ୍ଲେଟ ବାବରେ 300-400 ଦେବ। ଆମେ ତ 50 ଟଙ୍କାରେ କରୁଥିଲୁ ସେ ନମ୍ବର ପ୍ଲେଟ, କାହିଁକି 400 ଟଙ୍କା ଗୋଟେ ଲୋକ ଜନସାଧାରଣ କାହିଁକି ଏଇଠି ବର୍ତ୍ତମାନ ହଇରାଣ ହେବେ? ବିଭିନ୍ନ ଜାଗାରେ ଚେକ୍ଗେଟ୍ କରିକିରି ଫାଷ୍ଟଟ୍ୟାଗ୍ କରିକିରି ଶୋଷଣ କରି ନେଇ ଚାଲିଗଲେ, ପୁଣି 3 ବର୍ଷ ପରେ ତାକୁ ପରିବର୍ତ୍ତନ କରୁଛନ୍ତି। ସେମିତି ପୁରୁଣା ଗାଡ଼ିର ନମ୍ବର ପ୍ଲେଟ ବଦଳାଉଛନ୍ତି, ତାହା ମଧ୍ୟ ଗରିବ ଆର୍ଟିଷ୍ଟମାନଙ୍କର ଜୀବିକା ବୁଡ଼ିଯିବ, ଝିଣ୍ଟିକା ମାରି ବଣି ପୋଷା ହେବେ, କର୍ପୋରେଟ୍ ସେକ୍ଟରରେ ହିଁ ଲାଭବାନ ହେବ। ତେଣୁ ଏହାକୁ ଆମେ ବିରୋଧ କରୁଛୁ, ଆବଶ୍ୟକ ପଡ଼ିଲେ ପ୍ରତିବାଦକୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ନେବାକୁ ସମାଜବାଦୀ ପାର୍ଟି ପ୍ରସ୍ତୁତ ଅଛି। ସେପଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କୁ ବିଶ୍ୱାସକୁ ନେଇ କୌଣସି ନୀତି ନିୟମ ଲାଗୁ କରିବା ପୂର୍ବରୁ ମତାମତ ନେବା କଥା, ଯାହା କେନ୍ଦ୍ର ସରକାର କରୁନାହାନ୍ତି। ପରିବହନ ନୀତି ସମୟରେ ସଂଶୋଧନ ଆସିବା ସହ ବାରମ୍ବାର ନିୟମ ବଦଳିବାରେ ଲାଗିଛି, ଫଳସ୍ୱରୂପ ସାଧାରଣ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। ଭିତ୍ତିଭୂମିର ବିକାଶ ନକରି ଅଥବା ଯଥେଷ୍ଟ ସମୟ ନଦେଇ ତରବରିଆ ଭାବେ ହାତଗଣତି ଭେଣ୍ଡରଙ୍କ ଜରିଆରେ ଏହା କରିବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ସଡ଼କ ସୁରକ୍ଷା ସମିତି ସଦସ୍ୟ। ଏହି ନୂତନ ନିୟମ ରାଜ୍ୟ ସରକାର ନିଜ ଆଡୁ ଲାଗୁ କରିନାହାନ୍ତି, ବରଂ ଏହାକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିଲେ। ଏହା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ନିୟମ ଏବଂ ନିର୍ଦ୍ଧାରିତ ସମୟରେ ଏହାକୁ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା କହିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଆବେଦନରେ ରହିଥିବା କିଛି ସମସ୍ୟାର ତୁରନ୍ତ ସମାଧାନ ନେଇ ପଦକ୍ଷେପ ନିଆଯାଉଥିବା ସେ ସୂଚନା ଦେଇଛନ୍ତି। 4 ଜଣ ଡିଲର ଏତେ ଗୁଡ଼ିକ କାମ କରିପାରିବନି, ଡେଲି ଲକ୍ଷେ ଗାଡ଼ିର ବର୍ତ୍ତମାନ କରିବାକୁ ପଡ଼ିବ ଆପଣ ନମ୍ବର ପ୍ଲେଟ ତିଆରି। ସେଥିପାଇଁ କି ଏହାକୁ ପୁରାପୁରି ପରିବର୍ତ୍ତନ କରାଯାଉ, ଆଉ ସମୟ ବି ଦିଆଯାଉ, ଏବଂ କେନ୍ଦ୍ର ସରକାରଙ୍କୁ ଯେହେତୁ କଙ୍କରେଣ୍ଟ ଲିଷ୍ଟ ଭିତରେ ରାଜ୍ୟ ଅଛି, କେନ୍ଦ୍ର ସରକାରଙ୍କୁ ଏମାନେ ସମୟ ମାଗନ୍ତୁ, ଏବଂ ରାଜ୍ୟରେ ଲୋକମାନଙ୍କ ହିତ ଦୃଷ୍ଟିରୁ ବର୍ତ୍ତମାନ ଯେଉଁଭଳି ସିଷ୍ଟମ ଆରମ୍ଭ କରାଯାଇଛି ତାକୁ ତୁରନ୍ତ ବନ୍ଦ କରାଯାଉ, ତୁରନ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିକିରି ତାପରେ ଯାଇକି ନମ୍ବର ପ୍ଲେଟ ଲଗାଇବାର ବ୍ୟବସ୍ଥା କରାଯାଉ। ଏଇଟା ପ୍ରଥମ ଗୋଟେ ଦିନ ଯାଇଛି, ଆମେ ଗୋଟେ ମାସ, ଆମର 3 ମାସ ବର୍ତ୍ତମାନ ଆମେ ପ୍ରଥମ ଫେଜ୍ରେ 3 ମାସ ସମୟ ଅଛି, ତେଣୁ ଆମେ ଆଶା କରୁଛୁ ସମୟ ଅନୁସାରେ ସରିବ, ଯଦି ନ ସରେ ତାକୁ ତର୍ଜମା କରିକି ପୁଣି ନିଷ୍ପତ୍ତି ନିଆଯିବାର କିଛି ଆପତ୍ତି ମାନେ ଅସୁବିଧା ନାହିଁ। ପୂର୍ବରୁ ଗାଡ଼ିରେ ଲାଗିଥିବା ଫାଷ୍ଟଟ୍ୟାଗ୍ ଖୁବ୍ ଶୀଘ୍ର ରଦ୍ଦ ହେବାକୁ ଯାଉଥିବା ସୂଚନା ମିଳୁଛି। ବାରମ୍ବାର ପରିବହନ ନିୟମରେ ପରିବର୍ତ୍ତନ ଯୋଗୁଁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ସତ୍ୟଧର ରାଜକୁନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।